ନୂଆ ପିଲାଟେ ନୂତନ ସର୍ଜନା କରିବ, ନୂତନ ସମ୍ଭାବନା ଆଣିବ, ନୂତନ କଥା କହିବ, ଯାହାକି ବଡ଼ମାନଙ୍କର ଅବୋଧ୍ୟ ହୋଇକି ରହିବ। ଶିଶୁଙ୍କ ପ୍ରେମରେ ସେ ବନ୍ଧା, ଶିଶୁଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭାବ ବିନିମୟକୁ ନେଇ କରନ୍ତି ଗବେଷଣା ଓ ସଚେତନତା। ଆବଶ୍ୟକତା, ବର୍ତ୍ତମାନର ଆବଶ୍ୟକତା, ଯେମିତିକି ସାଧାରଣତଃ କୁହାଯାଏ ଯେ ଆଜିର ପିଲା କାଲିର ଭବିଷ୍ୟତ। କିନ୍ତୁ ଯିଏ ପିଲାମାନଙ୍କ ସହିତ କାମ କରେ ସେ ଜାଣିପାରେ ଯେ ଆଜିର ପିଲା ଆଜିର ସମ୍ପଦ ବି। ଆଜିର ଅତିଥିରେ ଦେଖନ୍ତୁ ସାମ୍ବାଦିକ ତଥା ସମାଜସେବୀ ଶାନ୍ତାକାର ଜେଲାପିଲା, ମେ 18 ତାରିଖ ଗୁରୁବାର ସକାଳ 8:30।